ସାଙ୍ଗମାନେ, ଆଜି ମୁଁ ବନଉଛି ଅଟା ଆଉ ଗୁଡ଼ରେ ତିଆରି କାକେରା। ଚାଲନ୍ତୁ, ଏବେ ଦେଖିବା କାକେରା ବନାଇବାର ପ୍ରୋସେସ୍। ବର୍ତ୍ତମାନ ଗ୍ୟାସ୍ ଲଗାଇବା। ଗ୍ୟାସ୍ରେ ତସଲା ବସେଇ ଗୋଟେ ଗିନା ପାଣି ନେବା। ଏବେ ସେଇ ପାଣିରେ ଗୋଟେ ଚାମଚ ପାନମଧୁରୀ ପକାଇବା, ଗୋଟେ ଚାମଚ ଗୁଆ ଘିଅ ଦେବା, ଦେନ୍ ଗୁଡ଼ ପକାଇବା। ମୁଁ ଏଠି 200 ଗ୍ରାମ ଗୁଡ଼ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଗୁଡ଼ ମେଲ୍ଟ ହେବା ପାଇଁ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା। ମୁଁ ଏଠି ଡବା ଗୁଡ଼ ନେଇଛି। ଆପଣ ଚାହିଁଲେ ଖଣ୍ଡ ଗୁଡ଼ ନେଇପାରିବେ। ଗୁଡ଼ ଭଲସେ ମେଲ୍ଟ ହେଇଯିବା ପରେ ସେଥିରେ ଅଟା ଆଡ଼୍ କରିବା। ମୁଁ ଯେଉଁ ଗିନାରେ ପାଣି ମାପ କରିକି ନେଇଥିଲି, ସେଇ ଗିନାରେ ଗୋଟେ ଗିନା ଅଟା ନେଇଛି। ମୁଁ ଏଠି ଗୋଟେ ଚୁଟକି ଲୁଣ ଆଡ଼୍ କରିଛି, ମିଠା ଅଂଶଟା ବାଲାନ୍ସ ହେବା ପାଇଁ। ଏହି କାକେରା ଦେହ ପାଇଁ ବହୁତ ଭଲ। ପୂଜା ପର୍ବରେ ଆମ ଓଡ଼ିଆ ଘରେ ବହୁ ପ୍ରକାର ମିଠା, ପିଠା, କ୍ଷୀରି, ତରକାରୀ ପୂଜା ପାଇଁ ଠାକୁରଙ୍କ ଆଗରେ ବଢ଼ାଯାଏ। ସେଥିମଧ୍ୟରୁ ଅଟା କାକେରା ଗୋଟିଏ। ଅଟାରୁ ପାଣି ଟିକେ ମରି ଆସିଲେ ଦେଖିବେ ଯେମିତି ବିଣ୍ଡା ନ ହେବ, ତାକୁ ଟିକେ ଘଣ୍ଟା ଘଣ୍ଟି କରିକି ତଳକୁ କାଢ଼ିଦେବେ। କିଛି ସମୟ ଖଳିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଖଳି ଥଣ୍ଡା ହେଇଯିବା ପରେ ତାକୁ ଗୋଟେ ଥାଳି ବା ପରାତକୁ କାଢ଼ି ଭଲସେ ଚକଟି ଦେବା। ଟିକେ ପାଣି ହାତ ବା ଘିଅ ହାତ କରି ଚକଟିବେ। ଚକଟିଲା ବେଳେ ଦେଖିବେ, ସେଥିରେ ଯେମିତି ବିଣ୍ଡା ନ ରହିଯାଏ। ବିଣ୍ଡା ରହିଲେ ଆମେ ଯେତେବେଳେ ବେଲିବା, କାକେରାଟି ଫାଟିଯିବ। ଖଳିକୁ ଭଲସେ ଚକଟିଲା ପରେ ସେ ଗୋଟିଏ ସ୍ମୁଥ୍ do ତିଆରି ହେଇଯିବ। ତାପରେ ତାକୁ ଗୋଟେ ଜାଗା ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ କାକେରା ବେଲିବା ଷ୍ଟାର୍ଟ କରିବା। ଖଳିକୁ ବଡ଼ ବଡ଼ ଗୁଳା କରିକି ବେଲିବା, ବେଶୀ ପତଳା ବେଲିବାନି। ଦେଖନ୍ତୁ, ମୁଁ ଯେମିତି ବେଲିଛି, ମିଡ଼ିୟମରୁ ମୋଟା ରଖିକି ବେଲିବେ। ବର୍ତ୍ତମାନ କାକେରାକୁ ସେପ୍ ଦେବା ପାଇଁ ଆପଣ ଛୋଟ ଗିନା ବା ଗ୍ଲାସ୍ ୟୁଜ୍ କରିପାରିବେ। ଦେଖିବେ, ଗିନା ବା ଗ୍ଲାସ୍ର ମୁହଁ ବେଶୀ ବଡ଼ ହୋଇନଥିବ, ନହେଲେ କାକେରାର ସେପ୍ ଖରାପ ହୋଇଯିବ। ଦେଖନ୍ତୁ, ଏବେ କାକେରାର ସେପ୍ ବଢ଼ିଆ ସେ ବନିଗଲା। ବର୍ତ୍ତମାନ ଗ୍ୟାସ୍ ଲଗାଇ କରେଇ ବସେଇବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଘିଅ ନେଇପାରିବେ। ମୁଁ ଏଠି କିଛି ଧଳା ରାଶି ନେଇଛି। ଆପଣମାନଙ୍କ ପାଖରେ ଥିଲେ ନେବେ, ନହେଲେ ଚଳିବ। ରାଶି ନେବାର କାରଣ, କାକେରା ଟିକେ ଦେଖିବା ପାଇଁ ସୁନ୍ଦର ଲାଗିବ। ସେଇ ରାଶିରେ କାକେରାକୁ ଥାପି ଦେଇ ତେଲରେ ପକାଇବେ। କାକେରାକୁ ଗୋଟେ ଗୋଟେ କରିକି ତେଲରେ ପକାଇବା। ଏକାଠି ପକାଇଲେ କାକେରା ଲାଖିଯିବ। ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ ବୋଲି କଥାରେ ଅଛି। ଆଉ ଆମର ପୁରୀ, ଭୁବନେଶ୍ୱର ସାଇଡ଼ରେ ତ କାକେରା ଡାଲମା ବହୁତ ଫେମସ୍। ଦେଖିବାକୁ ଗଲେ କାକେରା ଆକ୍ଚୁଆଲି ଡାଲମା ସହିତ ହିଁ ଖାଇବାକୁ ବେଶୀ ଭଲ ଲାଗେ। ଦେଖନ୍ତୁ, ଏବେ କାକେରାର କଲର୍ ଡାର୍କ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ କାକେରାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ ଆମର କାକେରା ପିଠା ରେଡ଼ି ହେଇଗଲା। ୟାକୁ ଡାଲମା ସହିତ ସ୍ପେଶିଆଲି ସର୍ଭ କରନ୍ତୁ। ଖାଇକି ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।